ଆଜ୍ଞା ଆଜି ଆପଣ ବିଜେପିକୁ ଆସିଲେ, କଂଗ୍ରେସ ଛାଡ଼ି ବିଜେପିକୁ କାହିଁକି ବାଛିଲେ? ଶୁଣନ୍ତୁ, ମୁଁ ଦୀର୍ଘ ଦିନ ହେଲାଣି, 29 ବର୍ଷ ହେଲାଣି ମୁଁ କଂଗ୍ରେସ ଦଳରେ କାମ କରୁଛି। କଂଗ୍ରେସ ଦଳ ଯେତିକି ସମ୍ମାନ ଦେବା କଥା ଯଥେଷ୍ଟ ସମ୍ମାନ ଦେଇଛି। ଦୁଇ ଥର ପ୍ରାର୍ଥୀ କରିଛି, ବହୁତ ବଡ଼ ବଡ଼ ପଦବୀରେ ରଖିଛି। ତା ଛଡ଼ା ସବୁବେଳେ ସମ୍ମାନ ଦେଇ ଆସି ବିଜେପି କଂଗ୍ରେସ ଦଳ। ମୁଁ କିନ୍ତୁ ଅନୁଭବ କଲି ଯଶସ୍ୱ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆମେ ଅନୁଭବ କଲୁ। ବିକଶିତ ଭାରତର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ଅନୁଭବ କଲୁ ଯେ ସେହି ଅନୁପାତରେ ଦେଖିଲେ ଆମ କାକଟପୁର ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ବିଜେଡ଼ି ଦୀର୍ଘ ଦିନ ତାଙ୍କର କ୍ଷମତାରେ ରହିଲେ ମଧ୍ୟ ସମାଧାନ କରିପାରିଲେ ନାହିଁ। ସେଥିପାଇଁ ମୁଁ ଅନୁଭବ କଲି ଆମେ ଗୋଟେ ଦଳ, ବିଜେପି ଦଳ, ଯିଏକି ଭବିଷ୍ୟତ ଅଛି, ଏଠି ବି ସରକାର ଗଠନ ହେବାର ପୂର୍ଣ୍ଣ ପୁରା ଆଗକୁ ଜଳ ଜଳ ହେଇ ଦେଖାଯାଉଛି। ସେଥିପାଇଁ ମୁଁ ଅନୁଭବ କଲି କାକଟପୁରରେ ଯାହା ଯାହା ସମସ୍ୟା ଅଛି ସେଇଟା କେବଳ ବିଜେପି ଦଳ ହିଁ ସମାଧାନ କରିପାରିବ। ଆଉ ମୁଁ ବହୁତ ଆଶାବାଦୀ ଅଛି, ଆମର କାକଟପୁର ଲୋକଙ୍କର ବହୁତ ସମସ୍ୟା ଅଛି ଯେଉଁଟାକି ସମାଧାନ କରିବା କେବଳ ବିଜେପି ଦଳରେ ହିଁ ହୋଇପାରିବ। କେତେ ସମର୍ଥନ ମିଳିବ ବିଜେପିକୁ, କେତେ ସମର୍ଥନ ମିଳିବ? ଆମେ ଏହା ଆଶାବାଦୀ କରୁଛୁ, ବିଜେପି ତ ଆମେ ଜଏନ୍ କଲୁ, ନିଶ୍ଚିନ୍ତ ଭାବେ ଆମେ ବିଜେପି ଦଳର ଆଶୀର୍ବାଦ ନିଶ୍ଚିନ୍ତ ପାଇବୁ। ତା ଛଡ଼ା ବହୁତ ଅଲଗା ଦଳର ଯେଉଁମାନେ ରଖନ୍ତି ଲିଡ଼ର, ସେମାନେ ବାରମ୍ବାର ଆମକୁ ଉପଦେଶ ଦେଇଛନ୍ତି, ତୁମେ ବିଜେପି ଦଳରେ ଯୋଗଦାନ କର, ଆମେ ପୁରା ପୂର୍ଣ୍ଣ ସହଯୋଗ କରିବୁ, ଆଉ ଏଥକ କାକଟପୁର ବିଜେପିର ବାନା ଉଡ଼ିବ, ଏଥିରେ ପୁରା ଆଶାବାଦୀ ଆମେ।